ପାଠପଢ଼ା ଉପରେ ଭାରି ପଡ଼ୁଛି ପରିବାର ବୋଝ। ବାର ବର୍ଷରେ ପରିବାରର ଦାୟିତ୍ୱ, ଭିନ୍ନକ୍ଷମ ବାପାଙ୍କ ସହ ମା ଛେଉଣ୍ଟ ଶୁଭ, ପାଠପଢ଼ାରେ ପଡ଼ିଲା ଟୋରି। ବୟସ ବାର ବର୍ଷ ହେଲେ ଘର ପରିବାର ଚଳେଇବାର ଅଛି ବାପା ଦିବ୍ୟାଙ୍କ, ମା ନାହିଁ। ଘରେ ରୋଷେଇବାସ କରି ବାପାଙ୍କ ଠେଲା ଗାଡ଼ିକୁ ଏଠି ଠେଲି ଠେଲି ଆଣି ଏଠି ଚା ବିକେ ଶୁଭମ, କାହା ପାଖରେ କେବେ ହାତ ପାତିନି ଶୁଭମ। ବାପାଙ୍କର ସେବା କରୁଛି, ଆଗକୁ ବଢ଼ିବାର ମଧ୍ୟ ଇଚ୍ଛା ଶକ୍ତି ଅଛି। ପାଠପଢ଼ା ବୟସରେ ପରିବାର ବୋଝ ଉଠାଉଛି ବାର ବର୍ଷର ବାଳକ ରୋଶନ ଜାତ। ଘରେ ଭିନ୍ନକ୍ଷମ ବାପା ଓ ମା ଆର ପାରିରେ, ଯାହାକୁ ନେଇ ଏହି ବାର ବର୍ଷର ବାଳକ ଉପରେ ପାଞ୍ଚ ପ୍ରାଣୀ କୁଟୁମ୍ବର ଦାୟିତ୍ୱ। ଶୁଭମଙ୍କ ଆଖିରେ ଥିଲା ଆଖି ସ୍ୱପ୍ନ, ପାଠ ପଢ଼ି ରୋଜଗାର କରି ବାପାଙ୍କ ସେବା କରିବାକୁ ଦିନ ରାତି ଦେଖୁଥିଲେ ସ୍ୱପ୍ନ। କିନ୍ତୁ ବର୍ତ୍ତମାନ ସବୁ ସ୍ୱପ୍ନ ଧୀରେ ଧୀରେ ଦୂରେଇ ଯିବାରେ ଲାଗିଛି। ରୋଶନଙ୍କ ରୋଜଗାର କହିଲେ ଝାରସୁଗୁଡ଼ା ଡିସ୍କୋ ମାର୍କେଟ ପାଖରେ ଉଠା ଚା ଦୋକାନ। ସକାଳ ହେଲେ ବାପାଙ୍କର ତିନି ଚକିଆ ସାଇକେଲରେ ସବୁ ସାମାନ ବାନ୍ଧି ଦୋକାନ ଯାଏ ଶୁଭମ। ପୂର୍ବରୁ ଘର କାମ ସାରି ଦୋକାନ ଯାଏ ଶୁଭମ, ପରେ ଦୋକାନରୁ ବିଦ୍ୟାଳୟ ଯାଇଥାଏ। ସ୍କୁଲ ଯିବା ପରେ ନିଜ ଦୁଇ ଭାଇଙ୍କୁ ଅଜାଙ୍କ ଘରେ ଛାଡ଼ିଥାଏ ଶୁଭମ। आता हूँ सुबह सुबह दुकान पे अंकल, वो पापा दुकान पापा का दुकान का ठेला ठेलवाते आता हूँ। फिर जाऊँगा सामान उमान ले कर घर पे बाहर उहार को खाना बनाना पड़ता है, तो फिर जाना का स्कूल जाने के लिए लेट हो जाता है, तो फिर कैसे कैसे करके दुकान पे आके बैठता हूँ। पढ़ाई जब मौका मिलता है तो भेजता हूँ सर, एक से रेगुलर स्कूल जाता है। मेरा बच्चा पढ़ने में भी इंटेलिजेंट है, इसलिए मेरा थोड़ा पढ़ाने का भी दिल लगता है कि बच्चा मेरा सब पढ़ने में ये है। और थोड़ा तकलीफ तो झेलना पड़ता है सर, लेकिन वही आपके चैनल के माध्यम से मैं रेलवे के उच्च अधिकारियों से निवेदन करना चाहूँगा कि हमको थोड़ा सा जगह अगर अस्थाई दुकान करने का हो जाए तो हमारे बच्चे का परवरिश भी कर लूँ, उन लोगों को थोड़ा शिक्षा भी दिला दूंगा। दिव्यांगों को पाई सरकार को पाखरे गदागदा योजना, स्वतंत्र विभाग सह स्वतंत्र नियम। कर्मचारी हेले दिव्यांगों भाग्य केवल 500 टंका भत्ता और मुठाए चाउल। परिवार कष्ट चली जाउथिले मध्य ଭବିଷ୍ୟତ ଗଢ଼ିବାରେ ଅସମର୍ଥ, ଯାହାକୁ ନେଇ ଚିନ୍ତାରେ ପୁରା ପରିବାର। ଯେହେତୁ ଶୁଭମଙ୍କ ବାପା କାଳିଚରଣଙ୍କ ଘର ବିହାର, ତେଣୁ ଏଠାରେ କିଛି କାଗଜପତ୍ର ନାହିଁ, ତେଣୁ ସେ ସରକାରୀ ସୁବିଧାରୁ ବଞ୍ଚିତ ପୁରା ପରିବାର। ଚାରେ ଯେତିକି ରୋଜଗାର ହୁଏ ସେଥିରେ ଘର ଚଳାଇବା ଭାରି କଷ୍ଟକର। ରୋଷେଇ ବହୁତ ଦିକ୍କତ ସେ ରହେ ହେଁ, ଉନକା ଓହି ଟ୍ରେନ ମେ ଠେଲା ଲଗାତେ ହେଁ, ଉନକୋ ଖାନା ପିନା କଲେ ଭି ଓହି ସେ ଗୁଜାରା ହୋତା ହେ। ଇନକା ତିନ ଗୋ ବଚ୍ଚା ହେ, वही देखना है। अब पढ़ाई लिखाई भी बच्चे को नहीं हो पा रहा है। इसको बहुत दिन से जानते हैं, ये रंग चाय वो ठेला बच्चा है, इसका बेटा है, ये दोनों मिल के चलाता है। और बहुत कठिन से दो पैसा होता है इनका, विकलांग भी है, विकलांग कोटा से भी सरकार को कुछ चाहिए। सब दिन यहाँ से रहते हैं, कम से कम 20 साल से। पाठ पढ़ा बयस घर चलाई बोझ ते दबिन जाऊ शैशव, ଜଞ୍ଜାଳ ଭାରି ନ ପଡ଼ୁ ରୋଶନର ଭବିଷ୍ୟତ ଉପରେ। କେବଳ ଚା ଠେଲା ରଖିବାକୁ ଜାଗା ଖଣ୍ଡେ ଦରକାର, ନୀତି ଉଠା ଦୋକାନୀକୁ ବୋହିବାର ସାମର୍ଥ୍ୟ ନାହିଁ। ଯଦି ଏତିକି ସୁବିଧା ଟିକେ ମିଳନ୍ତା ତାହେଲେ ନିଜ ସାମର୍ଥ୍ୟରେ ପିଲାକୁ ପାଠ ପଢ଼ାଇ ପାରନ୍ତେ ବୋଲି କହିଛନ୍ତି କାଳିଚରଣ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।